ଏତେ ସହଜରେ ଆମଠାରୁ ଜିତି ପାରିବନି ଭାରତ, ଜିମ୍ବାୱେ କ୍ୟାପ୍ଟେନଙ୍କ ବଡ଼ ବୟାନ। ଟି20 ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଭାରତର ପ୍ରଦର୍ଶନ ଅତ୍ୟନ୍ତ ଭଲ ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ତାରକା ଖେଳାଳି ବିରାଟ କୋହଲିଙ୍କୁ ଚମତ୍କାର ରୂପରେ ଦେଖିବାକୁ ମିଳିଛି। ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି ପାକିସ୍ତାନର ଦ୍ରୁତ ବୋଲର ହରିଶ ରାଉଫଙ୍କୁ ପ୍ରହାର କରିଥିଲେ। ଏଥିସହିତ ଜିମ୍ବାୱେ ଅଧିନାୟକ କ୍ରେଗ୍ ଏର୍ଭାଇନ୍ ମଧ୍ୟ କୋହଲିଙ୍କ ପ୍ରଶଂସା କରିବାକୁ ଲାଗିଛନ୍ତି। ତାଙ୍କ ବୟାନରୁ ଏହା ଅନୁମାନ କରାଯାଇପାରେ ଯେ ଜିମ୍ବାୱେ ଖେଳାଳିମାନେ କିପରି ସେମାନଙ୍କ ସାମ୍ନାରେ ଅସ୍ତ୍ର ରଖିଛନ୍ତି। କ୍ୟାପ୍ଟେନ୍ କ୍ରେଗ୍ ଏର୍ଭାଇନ୍ ମହାନ ବ୍ୟାଟ୍ସମ୍ୟାନ୍ ବିଷୟରେ କଥାବାର୍ତ୍ତା ବେଳେ କହିଥିଲେ, "ବିରାଟ କୋହଲି ଜଣେ ଖେଳାଳି ଭାବରେ ବହୁତ ଭଲ। ବିରାଟଙ୍କ ବିରୋଧରେ ଆମର କୌଣସି ଯୋଜନା ନାହିଁ।" ମ୍ୟାଚ୍ ପୂର୍ବରୁ ଜିମ୍ବାୱେ ଦଳର ଅଧିନାୟକ ଏହି ପ୍ରତିକ୍ରିୟା ତାଙ୍କ ଭୟକୁ ସୂଚାଉଛି। ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 6 ରବିବାର ଦିନ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଭାରତୀୟ ଦଳ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଜିତିବା ନିତାନ୍ତ ଆବଶ୍ୟକ। ଆସନ୍ତାକାଲିର ମ୍ୟାଚ୍ ଯଦି ଭାରତ ଜିତିବ, ତେବେ ଏହା ପ୍ରଥମ ସ୍ଥାନରେ ବଜାୟ ରଖିବ। କିନ୍ତୁ ଯଦି ଭାରତ ହାରିଯାଏ, ତେବେ ଏହା ଦ୍ୱିତୀୟ ନମ୍ବରକୁ ଖସିଯିବ। ଅନ୍ୟପକ୍ଷରେ ଯଦି ଜିମ୍ବାୱେ ଏକ ବଡ଼ ବ୍ୟବଧାନରେ ଜିତେ, ତେବେ ସେମିଫାଇନାଲରେ ପ୍ରବେଶ କରିବାର ଆଶା ଅକ୍ଷୁଣ୍ଣ ରହିଯିବ। ତେବେ ଗୋଟେ କମେଣ୍ଟ କରନ୍ତୁ, କାଲି ମ୍ୟାଚ୍ କେଉଁ ବ୍ୟାଟ୍ସମ୍ୟାନ୍ ସବୁଠୁ ଅଧିକ ରନ୍ କରିବେ?